ମୃତ୍ୟୁ ଏକ ଏମିତି ଶବ୍ଦ ଯାହାର ନାଁ ଶୁଣିଲେ ସମସ୍ତଙ୍କୁ ଭୟ ଲାଗେ। କେହି ବି ତା ବିଷୟରେ କିଛି ଆଲୋଚନା କରିବା ପାଇଁ ଚାହାନ୍ତିନି କି କେହି ବି ତା ବିଷୟରେ କିଛି ଶୁଣିବା ପାଇଁ ବି ଚାହାନ୍ତିନି। କିନ୍ତୁ ଆମେ ଯେତେ ବି ତାଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କଲେ ବି, ଯେତେ ବି ତା ବିଷୟରେ କିଛି ଆଲୋଚନା କରିବା ପାଇଁ ନ ଚାହିଁଲେ ବି, ହେଲେ କ'ଣ ହେବ? ମୃତ୍ୟୁ ତ ପରମ ସତ୍ୟ ଅଟେ ଆଉ ତାକୁ ଆମ ସମସ୍ତଙ୍କୁ ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଥରେ ଜଣେ ଗୁରୁଜୀକୁ ତାଙ୍କ ଶିଷ୍ୟ ପଚାରିଲେ, "ଆଚ୍ଛା ଗୁରୁଦେବ, ଆପଣ କେମିତି ସବୁବେଳେ ଖୁସି, ଏତେ ଖୁସିରେ ରହିପାରୁଛନ୍ତି? ଆପଣ କେବେ ବି କାହା ମନରେ କିଛି କଷ୍ଟ ଦେଉନାହାନ୍ତି, କେବେ ବି କାହା ମନରେ କିଛି ଆଘାତ ଦେଉନାହାନ୍ତି। ଯଦି ବା ଆପଣଙ୍କ ସହିତ କିଏ ଖରାପ ବ୍ୟବହାର କରୁଛି, ତାକୁ ଆପଣ ଚୁପଚାପ କ୍ଷମା କରିଦେଉଛନ୍ତି। ଆପଣଙ୍କୁ କେବେ ବି ମୁଁ ଦୁଃଖ ଆଉ ଉଦାସ ଥିବା ଦେଖିନି। ଏସବୁ ସମ୍ଭବ ହେଉଛି କେମିତି?" ସେଠି ଗୁରୁଜୀ ତାକୁ କହିଲେ, "ଆରେ, ତୁ ମୋ କଥା ଛାଡ଼, ତୋ କଥା ଶୁଣୁ।" କହିଲେ, "କ'ଣ ଗୁରୁଦେବ?" "ତୋ ପାଇଁ ଗୋଟେ ଦୁଃଖଦ ଖବର ଅଛି।" ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଇଗଲା। "ମୋ ପାଇଁ ଦୁଃଖଦ ଖବର? କ'ଣ ଗୁରୁଦେବ?" ଗୁରୁଦେବ କହିଲେ, "ତୋ ହାତରେ ମାତ୍ର ଆଉ 24 ଘଣ୍ଟା ସମୟ ବାକି ଅଛି ଆଉ ଏ 24 ଘଣ୍ଟା ପରେ ତୋର ମୃତ୍ୟୁ ହେଇଯିବ।" ନିଜର ମୃତ୍ୟୁ କଥା ଶୁଣି ସାରିବା ପରେ ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଇଗଲା। ତା ପାଦ ତଳୁ ମାଟି ଖସିଗଲା। ଆକାଶ ଯେମିତି ତା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଭଳିଆ ତାକୁ ମନେ ହେଲା। ଯେତେବେଳେ ସେ ଶୁଣିଲା କି ତା ହାତରେ ମାତ୍ର ଆଉ ଗୋଟାଏ ଦିନ ସମୟ ବାକି ଅଛି, ସେ ଚୁପଚାପ ଘରକୁ ଚାଲିଗଲା। ଯାହା ଯାହା ମନରେ କଷ୍ଟ ଦେଇଥିଲା, ଯାହା ଯାହା ମନରେ ଆଘାତ ଦେଇଥିଲା, ସେ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଭୁଲ ମାଗିଲା। ସେମାନଙ୍କ ପାଖରେ ନିଜର ଦୋଷ ସ୍ୱୀକାର କଲା। ନିଜର ଲୋକମାନଙ୍କୁ, ନିଜ ଘର ଲୋକ, ନିଜର ଲୋକମାନଙ୍କୁ ସେ ଭଲ ପାଇବାରେ ଲାଗିଲା। ତା ପାଖରେ ଯାହା ବି କିଛି ସଞ୍ଚିତ ଧନ ସମ୍ପତ୍ତି ଥିଲା, ତାକୁ ସେ ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଲାଗିଲା। ସେ ଯିଏ ବି ଯିଏ ଯେଉଁମାନଙ୍କ ଉପରେ ତାର ରାଗ ଥିଲା କି ଯେଉଁମାନଙ୍କ ଉପରେ ତାର ଅଭିମାନ ଥିଲା, ସେମାନେ ସେ ଚୁପଚାପ କ୍ଷମା କରିଦେଲା। ଠିକ୍ ଗୋଟାଏ ଦିନ ପରେ ଗୁରୁଦେବ ତାଙ୍କ ଯାଇ ସେ ଶିଷ୍ୟ ଜଣଙ୍କ ଘରେ ପହଞ୍ଚିଲେ ଆଉ ତାକୁ ପଚାରିଲେ, "ଆଚ୍ଛା କହିଲୁ, ଏ ଗୋଟାଏ ଦିନ ଭିତରେ ତୁ କିଛି ପାପ କରିଛୁ? ତୁ କିଛି ଭୁଲ କାମ କରିଛୁ? କାହା ମନରେ କଷ୍ଟ ଦେଇଛୁ? କାହା ସହିତ କିଛି ଖରାପ ବ୍ୟବହାର କରିଛୁ?" ସେ ଶିଷ୍ୟ ଜଣକୁ ଉତ୍ତର ଦେଲା, "ଗୁରୁଦେବ, ମୃତ୍ୟୁ ପୁରା ଆସି ମୋ ମୁଣ୍ଡ ଉପରେ ପହଞ୍ଚିଲାଣି ଆଉ ଏହି ସମୟରେ ଆଉ କିଛି ସମୟ ପରେ ମୁଁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆଉ ଏହି ସମୟରେ ମୁଁ କେମିତି କାହା ମନରେ କଷ୍ଟ ଦେଇପାରିବି? କେମିତି କାହା ମନରେ ଆଘାତ ଦେଇପାରିବି? ବରଂ ଏହି ସମୟ ଭିତରେ ମୁଁ ଯାହା ଯାହା ଉପରେ ରାଗିଥିଲି, ଯାହା ଯାହା ଉପରେ ଅଭିମାନ କରିଥିଲି, ସେମାନଙ୍କୁ ମୁଁ ଚୁପଚାପ କ୍ଷମା କରିଦେଇଛି। ଆଉ ଯେଉଁମାନଙ୍କ ସହିତ ମୁଁ କିଛି ଖରାପ ବ୍ୟବହାର କରିଥିଲି, ଯେଉଁମାନଙ୍କ ସହିତ କିଛି ଭୁଲ କାମ କରିଥିଲି ଆଉ ଯେଉଁମାନଙ୍କ ମନରେ କଷ୍ଟ ଦେଇଥିଲି, ସେମାନଙ୍କୁ ଯାଇ ମୁଁ ଭୁଲ ସ୍ୱୀକାର କରିଛି ଆଉ ସେମାନଙ୍କୁ ମୁଁ ଭୁଲ ମାଗିଛି।" ସେଠି ଗୁରୁଦେବ ଉତ୍ତର ଦେଲେ, "ଏଇ ହେଉଛି ତୁ ଗତକାଲି ପଚାରିଥିବା ତୋ ପ୍ରଶ୍ନର ଉତ୍ତର। ତୁ ଯେଉଁ ମୋତେ ପଚାରୁଥିଲୁ ନା କି ମୁଁ ସବୁବେଳେ କେମିତି ଖୁସିରେ ରହିପାରୁଛି, କେବେ କାହିଁକି ମୁଁ କେବେ ଦୁଃଖ ଉଦାସରେ ରହୁନାହିଁ, କାହିଁକି ମୁଁ କାହା ମନରେ କେବେ କଷ୍ଟ ଦିଏନି, କାହିଁକି କାହା ମନରେ କିଛି ଆଘାତ ଦିଏନି, କାହିଁକି ନା ମୁଁ ମୋ ମୃତ୍ୟୁକୁ କେବେ ବି ଭୁଲେନି। ସବୁବେଳେ ମୁଁ ଏଇଆ ମନେ ରଖିଥାଏ କି ମୋ ପାଖରେ ମାତ୍ର କିଛି ସମୟ ବାକି ଅଛି। ମୁଁ ଏ ଦୁନିଆକୁ ମାତ୍ର କିଛି ଦିନ ପାଇଁ ଆସିଛି। କିଛି ଦିନର ଅତିଥି ମୁଁ ଏ ଦୁନିଆର। ଯଦି ବା ମୋ ପାଖରେ ଏଇ କିଛି କିଛି ସୀମିତ ସମୟ ବାକି ଅଛି, ଏ ସୀମିତ ସମୟ ଭିତରେ, ଏଇ ସୀମିତ ସମୟରେ ମୁଁ କାହିଁକି କାହା ମନରେ କଷ୍ଟ ଦେବି? କାହିଁକି ମୋର ଏ ସମୟକୁ ଆଉ କାହା ମନରେ କଷ୍ଟ ଦେବାରେ, ଆଉ କାହା ମନରେ ଆଘାତ ଦେବାରେ, ଆଉ କାହା ସହିତ ଖରାପ ବ୍ୟବହାର କରିବାରେ କାଟିଦେବି? ମୁଁ ମୋ ସମୟକୁ ନିଜେ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି। ନିଜେ ଖୁସିରେ ରହିବା ସଙ୍ଗେ ସଙ୍ଗେ ମୋ ସମୟ ଭିତରେ ମୋ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି।" ହଁ ସାଙ୍ଗମାନେ, ଯେମିତି ପ୍ରତ୍ୟେକ ଜିନିଷର ଗୋଟେ ଏକ୍ସପାୟାର ଡେଟ୍ ଅଛି, ଠିକ୍ ସେମିତି ଆମ ଶରୀରରେ ବି ଗୋଟେ ଏକ୍ସପାୟାର ଡେଟ୍ ଅଛି। ଗୋଟେ ନା ଗୋଟେ ଦିନ ମୃତ୍ୟୁ ଆସିବ ଆଉ ଆମଠାରୁ ଆମ ଜୀବନକୁ ଛଡ଼େଇ ନେଇ ଚାଲିଯିବ। ଯଦି ଆମକୁ ଏଇଆ ଅନୁଭବ ହେଇଯିବ କି ଆମେ ଦୁନିଆକୁ ମାତ୍ର ସୀମିତ ସମୟ ପାଇଁ ଆସିଛନ୍ତି, ତ ଆମେ କାହିଁକି କାହା ମନରେ କେବେ କଷ୍ଟ ଦେବାରେ ଏଇ ସମୟକୁ କାଟିଦେବା? କାହିଁକି କାହା ମନରେ ଆଘାତ ଦେବାରେ ଏ ସମୟକୁ କାଟିଦେବା? କାହିଁକି କାହା ସହିତ କିଛି ଖରାପ ବ୍ୟବହାର କରିବାରେ ଏ ସମୟକୁ କାଟିଦେବା? କାହିଁକି କାହା ସହିତ କିଛି ଭୁଲ କାମ କରିବାରେ କାଟିଦେବା କି କାହିଁକି କାହା ସହିତ କିଛି ଅନ୍ୟାୟ କରିବାରେ ଏ ସମୟକୁ କାଟିଦେବା? ଏ ସମୟକୁ ଆମେ ଅନ୍ୟମାନଙ୍କୁ ଖୁସି ରଖିବା ସଙ୍ଗେ ସଙ୍ଗେ ନିଜେ ଖୁସି ରହିବା ପାଇଁ ଚେଷ୍ଟା କରିବା। ସାଙ୍ଗମାନେ, ଆମମାନଙ୍କର ବୟସ ଯାହା ବି ହେଉନା କାହିଁକି, ଥରେ ଆମ ନିଜ ବୟସ ଆଡ଼କୁ, ଥରେ ଆମ ନିଜ ଜୀବନ ଆଡ଼କୁ ଗଭୀର ଭାବରେ ଚାହିଁଲେ ଯେ ଆମେ କେତେ ଖୁସିରେ ଅଛନ୍ତି, ଆମେ କେତେ ଖୁସିରେ ଅଛନ୍ତି ଆଉ କେତେ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ନିଜ ଜୀବନରେ କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି? ନିଜ ଜୀବନରେ କେତେ ଜଣଙ୍କୁ ମନରେ କେତେ କେତେ ଜଣଙ୍କୁ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି? କଥାରେ ଅଛି, ଆମେ ଯେତେବେଳେ ଦୁନିଆକୁ ଆସନ୍ତି, ଆମେ କାନ୍ଦି କାନ୍ଦି ଆସନ୍ତି, କିନ୍ତୁ ଏ ଦୁନିଆ ଆମକୁ ହସି ହସି ଆମକୁ ସ୍ୱାଗତ କରେ। କିନ୍ତୁ ଆମେ ଏମିତି କାମ କରିଯିବା ଯେମିତି ଆମେ ଏ ଦୁନିଆ ଛାଡ଼ି ଗଲାବେଳେ ଆମେ ତ ହସି ହସି ଯାଉଥିବା, କିନ୍ତୁ ଏ ଦୁନିଆ ଆମକୁ କାନ୍ଦି କାନ୍ଦି ବିଦାୟ ଦେଉଥିବ। ତେଣୁ ଆସନ୍ତୁ ସାଙ୍ଗମାନେ, ଆମ ଜୀବନର ଏଇ ସୀମିତ ସମୟ ଭିତରେ ଆମେ ଏ ଜୀବନରେ, ଆମେ ଏ ଦୁନିଆକୁ ଆସିଛନ୍ତି, ଗୋଟେ ସୀମିତ ସମୟର ଆମେ ହେଉଛନ୍ତି ଅତିଥି। ଆମେ ଦୁନିଆର ଗୋଟେ ସୀମିତ ସମୟର ଅତିଥି। ତେଣୁ ଏହି ସମୟରେ ଆମେ ନିଜେ ଖୁସି ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କ ମନରେ ଖୁସି ଭରି ଦେବା ପାଇଁ ଚେଷ୍ଟା କରିବା। କଥାରେ ଅଛି, ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ। ଯଦି ମୋ ଏ କଥାଟି ଭଲ ଲାଗିଛି, ତେଣୁକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପୁଣି ଥରେ ଆଉ ଏକ ଭିଡ଼ିଓ ନେଇ, ଆଉ ଏକ କାହାଣୀ ନେଇ ଆପଣଙ୍କ ପାଖକୁ ଆସିବାର ପ୍ରତିଶ୍ରୁତି ଦେଇ ରହୁଛି। ମୁଁ ଶଶି ରାଉତ, ଧନ୍ୟବାଦ।